ମନୁଷ୍ୟ ଜୀବନରେ ଯେତେ ରୋଜଗାର ମଧ୍ୟ କରିଥାଉ, ହେଲେ କେତେବେଳେ ନା କେତେବେଳେ ସେହି ମନୁଷ୍ୟ ଧନର ଅଭାବ ସହିବାକୁ ପଡ଼ିଥାଏ। ତେଣୁ ସମସ୍ତେ ଦିନ ରାତି ପରିଶ୍ରମ କରି ରୋଜଗାର କରିଥାନ୍ତି। ଧନ କମାଇବାର ଆଜି ଆପଣଙ୍କୁ ଏକ ବହୁତ ଭଲ ଉତ୍କୃଷ୍ଟ ଉପାୟ ବିଷୟରେ କହିବାକୁ ଯାଉଛି। ତେବେ ବନ୍ଧୁଗଣ, ଭଗବାନ ମହାଦେବଙ୍କ ଉପରେ ଚଢ଼ା ଯାଉଥିବା ଅନେକ ଫୁଲ ମଧ୍ୟରୁ ନାଗଚମ୍ପା ଫୁଲ ବିଷୟରେ ଆପଣମାନେ ଆଗରୁ ନିହାତି ଶୁଣିବାକୁ ପାଇଥିବେ। ଯେଉଁ ଫୁଲଟି ଦେଖିବାକୁ ନାଗଫଣା ସଦୃଶ ହୋଇଥାଏ। ଏହି ଫୁଲ ସାଧାରଣତଃ ଶୀତ ଋତୁରେ ଅଧିକ ଦେଖିବାକୁ ମିଳିଥାଏ। ଯଦି ଆପଣଙ୍କ ଘରୁ ନକାରାତ୍ମକ ଉର୍ଜାକୁ କାଢ଼ିବା ପାଇଁ ଚାହୁଁଥାନ୍ତି, ତେବେ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ, ଅର୍ଥାତ ସକାଳ ହେବା ପୂର୍ବରୁ, କେହି ନ ଦେଖିବା ଆଗରୁ ଆପଣ ଏହି ନାଗଚମ୍ପା ଫୁଲ ତୋଳି ଆଣି ନିଜ ଘର ସାମ୍ନାରେ ଟାଙ୍ଗି ଦିଅନ୍ତୁ। ଏହାପରେ ଆପଣଙ୍କ ଘର ଉପରେ କୌଣସି ଖରାପ ଶକ୍ତି, ଗୁଣି ଗାରେଡି ତଥା ତନ୍ତ୍ର ମନ୍ତ୍ରର ଛାୟା ପଡ଼ିବ ନାହିଁ। କରଜ ମୁକ୍ତି ପାଇଁ ମଧ୍ୟ ଏହି ଫୁଲକୁ ବ୍ୟବହାର କରନ୍ତୁ। ଶନିବାର କିମ୍ବା ସୋମବାର ଦିନ ଏହି ଫୁଲକୁ ତୋଳି ଆଣି ଘରକୁ ନେଇ ଆସନ୍ତୁ। ତାପରଦିନ କୌଣସି ପ୍ରବାହିତ ହେଉଥିବା ଜଳ ସ୍ରୋତରେ ଏହି ନାଗଚମ୍ପା ଫୁଲକୁ ଭସାଇ ଦିଅନ୍ତୁ। ହେଲେ ଏହି କାର୍ଯ୍ୟ କରିବା ସମୟରେ ଯେପରି ଆପଣଙ୍କ ଉପରେ କାହାର ନଜର ନ ପଡ଼େ, ସେଥିପ୍ରତି ଆପଣ ଟିକେ ଧ୍ୟାନ ଦେଉଥିବେ। ଏପରି କରିବା ଦ୍ୱାରା ଆପଣଙ୍କର ରହୁଥିବା ବହୁ ଗୁଡ଼ିଏ ଆର୍ଥିକ ସମସ୍ୟା ବହୁ ଶୀଘ୍ର ଦୂର ହୋଇଥାଏ। ମନ ପସନ୍ଦର ଖଣ୍ଡେ ଚାକିରି କରିବା ପାଇଁ ମଧ୍ୟ ଏହି ଉପାୟକୁ ନିହାତି ଥରେ କରି ଦେଖନ୍ତୁ। ତେବେ ପ୍ରତିଦିନ ଗୋଟିଏ ନାଗଚମ୍ପା ଫୁଲ ମାତା ପାର୍ବତୀ କିମ୍ବା ଦୁର୍ଗାଙ୍କୁ ନିଷ୍ଠାର ସହ ଅର୍ପଣ କରନ୍ତୁ 11 ଦିନ ଧରି। କିନ୍ତୁ ଏହି ଉପାୟକୁ ଲଗାତାର ଆପଣଙ୍କୁ କରିବାକୁ ପଡ଼ିବ। ଏହି ଉପାୟ କରିବାର ଅଳ୍ପ ଦିନ ମଧ୍ୟରେ ଆପଣଙ୍କୁ ଚାକିରି ସହ ଜଡ଼ିତ କିଛି ଖୁସି ଖବର ଆଗାମୀ ସମୟରେ ମିଳିପାରେ। ସୋମବାର ଯଦି 3ଟି ନାଗଚମ୍ପା ଫୁଲକୁ ନେଇ ଭଗବାନ ମହାଦେବଙ୍କ ଉପରେ ଅର୍ପଣ କରନ୍ତି, ତାପରେ 3ଟି ଫୁଲ ମଧ୍ୟରୁ ଗୋଟିଏ ଫୁଲକୁ ଆଣି ଆପଣ ନିଜ ପାଖରେ, ଅର୍ଥାତ ଟଙ୍କା ରଖୁଥିବା ସ୍ଥାନ କିମ୍ବା ଅଫିସରେ ରଖନ୍ତୁ, ତେବେ ଏହାଦ୍ୱାରା ଆପଣଙ୍କର ବହୁତ ଶୀଘ୍ର ଚାକିରିରେ ପ୍ରମୋସନ ମଧ୍ୟ ହେବାର ସମ୍ଭାବନା ରହୁଅଛି। କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚିତ ଲେଖନ୍ତୁ। ସବସ୍କ୍ରାଇବ କରିଦିଅନ୍ତୁ ଓ ଭିଡିଓକୁ ଲାଇକ୍ କରିଦିଅନ୍ତୁ।